ଜୟ ଜଗନ୍ନାଥ ସାଙ୍ଗମାନେ। ତମେ ଯଦି ଏଇ ଦୁନିଆରେ ନା ଖୁସିରେ ରହିବାକୁ ଚାହିଁବ, କିଛି ଲୋକ ତମକୁ ଶାନ୍ତିରେ ରଖେଇ ଦେବେନି। କାହିଁକି ସେ ଖୁସିରେ ରହିଲା, କାହିଁକି ସେ ଭଲରେ ରହିଲା, ତମ ପଛରେ ସେ ଲାଗିଥିବେ। ତ ଭାବିଥିଲି ବାସ୍ ଏମିତି ମା ପୁଅ ଲାଇଫଟା ଆମର କଟିଗଲା, ହସ ଖୁସିରେ ଆମ ଦିନଟା ସରିଯାଉ, ମୋ ପୁଅର 10th କମ୍ପ୍ଲିଟ୍ ହେଇଯାଉ, ମୁଁ ତାକୁ ସବୁ କଥା କହିବି। ସତଟା ସବୁବେଳେ ସତ। ସତ କ'ଣ କେବେ ଲୁଚି କୋଉଠି ରହିଛି? ସବୁବେଳେ ସତ। ତ ସେତେବେଳେ ମୋ ପୁଅ ଆଗରେ ମୁଁ ସବୁ କଥା କହିବି। ବର୍ତ୍ତମାନ ମୋ ସ୍କୁଲରେ, ମୋ ପୁଅ ସ୍କୁଲରେ ଯାଇକି ଯେଉଁ ଭଳିଆ ହଙ୍ଗାମା ବର୍ତ୍ତମାନ କଲେଣି, ମୋ ପୁଅକୁ ପାଠ ପଢ଼େଇ ଦେଉନାହାନ୍ତି। ସେପଟେ କେସ୍ କରୁଛି, ସେପଟେ ଟିକେ ଶାନ୍ତିରେ ରଖେଇ ଦେଉନି। ଏପଟେ ଗୁଣି ଉପରେ ଗୁଣି କରୁଛି, ଏପଟେ ବି ଟିକେ ଶାନ୍ତିରେ ରଖେଇ ଦେଉନି। ତ ସେ ତିନି ଆଡ଼ୁ ତା କାମ ଚଲେଇଛି, ଚୁପ୍ ହେଇକି ବସିନି। ତ ବର୍ତ୍ତମାନ ମୁଁ ଏତେ ଟେନସନ୍ ଭିତରେ ବର୍ତ୍ତମାନ ରହିଲିଣି। ପ୍ରତ୍ୟେକ ଦିନ ମୋତେ ଗୋଟେ ଭୟ ଲାଗୁଛି, କାଲି ମୋ ପୁଅକୁ ସେମାନେ ନେଇଯିବେ। ତ ମୁଁ ଏତେ ଟେନସନ୍ ଭିତରେ ମୁଁ ବର୍ତ୍ତମାନ ରହିଲିଣି ଯେ ମୁଁ ଆଉ ରାସ୍ତାରେ କାହାକୁ ଦେଖିଲେ ଚିହ୍ନି ପାରୁନି। ଗୋଟେ ଲୋକ ଯଦି 10 ମିନିଟ୍ ମୋ ଆଗରେ ଛିଡ଼ା ହେଉଛି, ତାପରେ ମୁଁ ଯାଇ ଚିହ୍ନୁଛି ସେ ଲୋକଟା କିଏ। ମୁଁ ଜଣେ ଜଣେ ଗୋଟେ ଗୋଟେ କଥା କହିଲେ ମୁଁ ସେ କଥା ବୁଝିପାରୁନି। 10 ମିନିଟ୍ ପରେ ମୁଁ ବୁଝୁଛି ସେ ମୋତେ କ'ଣ କହୁଛନ୍ତି। ଗୋଟେ କଥା ଶୁଣିଲେ ମୁଁ ଭୁଲି ଯାଉଛି, ଆଉ ସେ କଥା ମୋର ମନେ ରହୁନି। ତ ମୁଁ ଧୀରେ ଧୀରେ ଏତେ ଟେନସନ୍ ଭିତରକୁ ଗଲିଣି। ଆମେ ସମସ୍ତେ ଆସିଛେ, ସମସ୍ତେ ଯିବା, ଆଜି ନହେଲେ କାଲି ଯିବା। ଆଜି ଜଗନ୍ନାଥ ମହାପ୍ରଭୁ ଲେଖିଛନ୍ତି ତାରି ହାତରେ ଆମକୁ ଯିବା ପାଇଁ, ତ ଯିବା, କିଛି ଅସୁବିଧା ନାହିଁ। ଆଉ ରହିଲା ମୋର ଖାଲି ଏବେ ଶେଷ ଅପେକ୍ଷା ସେ କୋର୍ଟର ଅର୍ଡ଼ରକୁ। ଆଉ ଗୋଟେ ଜିନିଷ, ଯିବା ପୂର୍ବରୁ ସବୁ କଥା କହିଦେବା ଭଲ, ମନ ହାଲକା ହେଇଯିବ। ସମସ୍ତେ କୁହନ୍ତି ନା, ଦୁଃଖଟା କହିଦେଲେ ମନଟା ହାଲକା ହେଇଯାଏ। ତ ମୁଁ ବି ସେଇ କଥା ଭାବୁଛି, ଯିବା ପୂର୍ବରୁ ମୁଁ ସବୁ କଥା କହିକି ଯିବି। ମୁଁ ଜାଣିନି ଠିକ୍ କ'ଣ, ଭୁଲ କ'ଣ। ଆଜି ଗୋଟେ କୋଶ୍ଚିନ୍ ଉଠୁଛି ଏବେ, ବାପ ଘରେ ମୁଁ କାହିଁକି ରହିଛି? ତ ଏବେ ମୋ ପୁଅ ଧୀରେ ଧୀରେ ବଡ଼ ହେଲାଣି, ମୋ ପୁଅ କେବେ ଶିକ୍ଷାବତୀ ଆରମ୍ଭ ହେଲାଣି। ହଁ, ହଉ, ତ ଆଜି ଏବେ ସବୁ କହିକିରି ମୁଁ ଯିବି ସବୁ କଥା। ମୋ ଶାଶୁ ଶ୍ୱଶୁରଙ୍କର ପରିଚୟ କାହା ଆଗରେ ଦେବାକୁ ମୋତେ ନିଜକୁ ଲାଜ ଲାଗେ। ମୁଁ ସେଥିପାଇଁ ସେମାନଙ୍କ ପରିଚୟ କାହା ଆଗରେ ବି ଦିଏନି। ଯେହେତୁ ତାଙ୍କୁ ତ ଚତୁଃପାର୍ଶ୍ୱ ଲୋକ ଜାଣିଛନ୍ତି ସେମାନେ ସବୁ କ'ଣ। ତ ଆମେ ଯେଉଁଠି ଘର କରିକି ରହିଛୁ, ଆମ ଚତୁଃପାର୍ଶ୍ୱରେ ବୁଲି ବୁଲି ଆମକୁ ବଦନାମ କରୁଛନ୍ତି। ତ ମୋର ଶାଶୁ ଘରେ ଶାଶୁ ଶ୍ୱଶୁର, ତାଙ୍କର ତିନିଟା ପୁଅ, ଦିଟା ଝିଅ। ଶାଶୁ ଯିଏକି, ସେ ନିଜ ଶାଶୁ ନଣନ୍ଦ ଖାଇବାକୁ ଗଣ୍ଡେ ଦିଅନ୍ତିନି। ସେଇଥିପାଇଁ ଶ୍ୱଶୁର ସବୁବେଳେ ଗାଈ ଗୁହାଳରେ ବାନ୍ଧିକି ପିଟନ୍ତି। 5-6 ଦିନ ବାନ୍ଧିକି ପକେଇ ଦେଇକିରି ପର ନାରୀ ସାଙ୍ଗରେ ସେ ସବୁବେଳେ ରିଲେସନସିପ୍ରେ ଥିବେ। ଶ୍ୱଶୁର ସିଏ ସବୁବେଳେ, ତାଙ୍କ ବାପାଙ୍କର ଦୁଇଟା ସ୍ତ୍ରୀ, ସିଏ ବିରାଟ ପଇସାବାଲା ଥିଲେ। ଏଇ ମୋ ଶ୍ୱଶୁର ଯେମିତି ଜନ୍ମ ହେଲେ, ତାଙ୍କ ବାପା ଦାଣ୍ଡରେ ଭିକାରୀ ହେଇଗଲେ। ସେଇଥିପାଇଁ ତାଙ୍କ ବାପା ଏଇ ପୁଅଟିକୁ ଜମା ଭଲ ପାଆନ୍ତିନି। ସବୁ ପୁଅ ଝିଅକୁ ଭଲ ପାଆନ୍ତି, କିନ୍ତୁ ଏଇ ପୁଅଟିକୁ ଭଲ ପାଆନ୍ତିନି। ଯେତେବେଳେ ସାବତ ଭାଇମାନଙ୍କ ନାଁରେ ସେ ଘର ଦ୍ୱାର, ଜମି ବାଡ଼ି, ସମ୍ପତ୍ତି ସବୁ କରିଦେବାକୁ ତାଙ୍କ ବାପା ବସିଲେ, ମୋ ଶ୍ୱଶୁର ଗୁଣି ଗାରେଡ଼ି କରିକିରି ସେ ଘର, ଜମି ବାଡ଼ି ସବୁ କିଛି ଛଡ଼େଇକି ନେଇକି ପଳେଇ ଆସିଲେ। ସେ ସାବତ ଭାଇମାନଙ୍କୁ ଏମିତି କଲବଲ କଲେ ଯେ ସେମାନେ ସବୁ ନିଜ ଭିଟା ମାଟି ଛାଡ଼ିକି ଆସିକି ଏଇଠି ପୁରୀରେ ଭଡ଼ା ଘର କରିକି ରହିଲେ। ଆଉ ସମସ୍ତେ ତାଙ୍କ ଅଣ୍ଡରରେ ରହିବେ, ସମସ୍ତେ ତାଙ୍କରି ଦୋକାନ ସଉଦା ନେବେ, ଆଉ ସମସ୍ତେ ତାଙ୍କ ପୁଅ ପାଖରେ ଟ୍ୟୁସନ୍ କରିବେ। ଆଉ ଯିଏ ତାଙ୍କ ଅଣ୍ଡରରେ ରହିଲାନି, ଯିଏ ତାଙ୍କ ଦୋକାନରୁ ସଉଦା ନେଲାନି, ତାଙ୍କ ପିଲା ପାଖରେ ଟ୍ୟୁସନ୍ କଲାନି, ସିଏ ଆଉ ସେଇଠି ରହିପାରିବନି, ତାକୁ ସେ ଏରିଆ ଛାଡ଼ିବାକୁ ପଡ଼ିବ। ଏଇ ଟାଇପ୍ର ମୋ ଗୋଟେ ଶ୍ୱଶୁର, ଯେଉଁ କି ଗୁଣି ଗାରଡ଼ି ଗୁଣ୍ଡାଗିରି ସବୁଥିରେ ସେ ମାହିର, ମାଷ୍ଟର ମାଇଣ୍ଡ ସିଏ। ତାଙ୍କର ବଡ଼ ପୁଅ, ଯିଏକି ଗୋଟେ ଖୋଡ଼ା ମଦୁଆ ଅଯୋଗ୍ୟ, ସିଏ ଯାହା ରୋଜଗାର କଲା ସବୁତକ ଟଙ୍କା ତାର ମଦ ଭାଟିରେ। ନିଜ ଟଙ୍କା ଖାଇକି ସବୁବେଳେ ଆସିକି ବସିଥିବ, ସାନ ଭାଇର ଟଙ୍କା ନେଇକି ମଦ ପିଇକି ସେ ଗଡ଼ୁଥିବ। ସେ ଘର ବଡ଼ ପୁଅ ସବୁବେଳେ ପର ନାରୀ ସାଙ୍ଗେ ରିଲେସନସିପ୍ରେ ଥିବ। ଝିଆରିକି ଟ୍ୟୁସନ୍ କଲା, ଝିଆରିକି ପ୍ରେଗନେଣ୍ଟ କରି ଘରେ ଆଣିକି ବସେଇଦେଲା। କ'ଣ ନା ମୁଁ ୟାକୁ ବାହା ହେବି। ଗଲା, ଝିଆରିକି ବାହା ହେଲା। ଝିଆରୀ ଯେତେବେଳେ ବାହା ହେଇଗଲା, ଝିଆରୀର ମା ପାଣି ବାଲ୍ଟି ଢାଳି ହେଇକି କହିଲା, ମୋର ଏଇ ଝିଅ ମରିଗଲା। ତ ସେ ଦେଢ଼ଶୁର କ'ଣ, ସେ ଦେଢ଼ଶୁର ହେଉଛନ୍ତି ତା ବାପାଙ୍କ ପରି ଗୋଟେ ଗୁଣ୍ଡା। ସେ ଦେଢ଼ଶୁର କ'ଣ କଲେ, ସବୁବେଳେ ପେଟେ ପେଟେ ମଦ ପିଇକି ଆସିଥିବେ। ବାପା ମା ଦି ଭଉଣୀ କଥାରେ ପଡ଼ିକି ସ୍ତ୍ରୀକି କାଠ ଫାଳିରେ ବାଡ଼େଇ ବାଡ଼େଇ ନେଇ ଦାଣ୍ଡ ପରେ ଛାଡ଼ି ଦେଇକି ଆସିବେ। ଯାହାବେଳେ ତା ବାପା ମା ଦେଖିଲେ ସବୁ ଦେବେ। ଯେତେବେଳେ ତା ବାପା ମା କିଛି ଦେଲେନି, ବଡ଼ ବୋହୂର ବଡ଼ ଭଉଣୀ ଟ୍ୟୁସନରୁ ଆସୁଥିଲା, ମୋ ଶ୍ୱଶୁର କ'ଣ କଲେ, ତାଙ୍କର ଗୋଟେ ପୁତୁରାକୁ ଲଗେଇକି ତାକୁ ରାସ୍ତାରେ ଉଠେଇ ନେଇ 5 ଦିନ ରଖିକି ଛାଡ଼ିଲେ। ତାକୁ ଏମିତି ଗୁଣି କରି କଲବଲ କଲେ, ସେ ବଡ଼ ବୋହୂର ବାପଘର ନିଜ ଭିଟା ମାଟି ଛାଡ଼ିକି ଆସିକି ପୁରୀରେ ଘର କରିକି ରହିଲା। ସେ ଘର ବଡ଼ ବୋହୂ କାଠ ଫାଳିଆ ମାଡ଼ ଖାଇକି ବଡ଼ ଜ୍ୱାଇଁକି ଖୁସି କରୁଛି। କାହିଁକିନା ସେ ଘରେ ଗୋଟେ ପରମ୍ପରା ଅଛି, ସେ ଘରେ ପୁଅ ବୋହୂ ଗୋଟିଏ ଘରେ ଅଲଗା ହେଇକି ରହିବେ। ପୁଅ ଦିନ ସାରା ସ୍ତ୍ରୀକି ଗାଳି କରୁଥିବ, ବାଡ଼ଉଥିବ, ଶାଶୁ ଶ୍ୱଶୁର ଶଳାକୁ ଫୋନ୍ କରି ଗାଳି କରୁଥିବ, ଘରକୁ ଡାକିକି ନେଇ ଗାଳି କରୁଥିବ, ସେପଟେ ବାହାରେ ପର ନାରୀ ସାଙ୍ଗେ ରିଲେସନସିପ୍ରେ ରହିଥିବ। କେବଳ ରାତି ହେଲେ ସିଏ ସ୍ତ୍ରୀ ପାଖକୁ ଆସିବ। ଆଉ ସେ ଘର ବଡ଼, ସେ ଘର ବୋହୂମାନେ ସେମାନେ କହୁଥିବେ, ତାଙ୍କୁ ଭୁଲ ମାଗୁଥିବ, ତେଲ ମାରୁଥିବ, ତାଙ୍କ ବଡ଼ ଜ୍ୱାଇଁଟା ଖୁସି କରୁଥିବ। ତାଙ୍କ ବଡ଼ ଜ୍ୱାଇଁଟା ଖୁସି ନ କଲେ ସେ ଘରେ କୋଉ ବୋହୂ ରହିପାରିବେନି। ତ ବଡ଼ ପୁଅ ପାଖରୁ କାଠ ଭଳିଆ ମାଡ଼ ଖାଇକି ବଡ଼ ବୋହୂ ବଡ଼ ଜ୍ୱାଇଁକି ଖୁସି କରୁଛି ସେ ଘରେ। 2 ନମ୍ବର ପୁଅ, ଯିଏକି କଥା କହିପାରେନି, ଶୁଣିପାରେନି, ସେ 22 ବର୍ଷରେ କ'ଣ ବଦମାସି କଲା, ଶ୍ୱଶୁର କ'ଣ କଲେ, ତାକୁ ଗଛରେ ବାନ୍ଧିକିରି ପିଟିଲେ। ପିଟିବାରୁ 2 ନମ୍ବର ପୁଅଟି ବିଷ ଖାଇକିରି ମରିଗଲା। ତାପରେ 3 ନମ୍ବର ପୁଅ, 3 ନମ୍ବର ପୁଅଟି ଯାହା ରୋଜଗାର କଲା ମା ହାତକୁ ଆଣିକି ଦେଲା। ମା ସାନ ପୁଅ ଟଙ୍କାରେ ବଡ଼ ପୁଅର ଘର ଖର୍ଚ୍ଚ କଲା, ବଡ଼ ଝିଅର ଘର ଖର୍ଚ୍ଚ କଲା। କାହିଁକିନା ବଡ଼ ପୁଅ ସାରା ଜୀବନ ଲକ୍ଷ ଲକ୍ଷ ଟଙ୍କା ଖାଲି ଧାର କରଜ ବାକିରେ ବୁଡ଼ିକି ବସି ଖାଲି ମଦ ପିଇ ପିଇ, ଆଉ ବୁଢ଼ା ବୁଢ଼ୀ ମରିଗଲେ ତା ବଡ଼ ଝିଅ ଜ୍ୱାଇଁ କେହି କିଛି ଦେବେନି ବୋଲି ସେ ବଡ଼ ଝିଅ ଜ୍ୱାଇଁର ଘର ଖର୍ଚ୍ଚ କରୁଛି ସାନ ପୁଅ ଟଙ୍କାରେ। ବଡ଼ ଜ୍ୱାଇଁର ପାଲଟା ପିନ୍ଧିବ, ବାସି ପଖାଳ ଖାଇବ, ଯାହା ରୋଜଗାର କଲା ମା ହାତକୁ ଦେଲା। ମା ସାନ ପୁଅ ଟଙ୍କାରେ ବଡ଼ ପୁଅର ଘର ଖର୍ଚ୍ଚ କଲା, ବଡ଼ ଝିଅର ଘର ଖର୍ଚ୍ଚ କଲା। ରାତି ପାଇଲେ ଯୋଡ଼ାକ ପୁଅ ଯାଇକିରି ସେ ବଡ଼ ଜ୍ୱାଇଁ ପାଖରେ 5,000 ଟଙ୍କା 10,000 ଟଙ୍କା ପାଇଁ ହାତ ପତଉଥିବେ। ଏଇ ଯେଉଁ ସାନ ପୁଅ, ସେ ଟ୍ୟୁସନ୍ କରେ ସେ ଘରେ। ନବମ ଦଶମ ଝିଅମାନଙ୍କର କାନ୍ଧ ଉପରେ ହାତ ପକେଇ ବସି ପାଠ ପଢ଼େଇବ। କ'ଣ ନା ନବମ ଦଶମ ଝିଅ ଗୁଡ଼ା ସବୁ ତାର ଝିଅ। ଆଣ୍ଠୁ ଉପରୁ ଗୋଟେ ଗାମୁଛା ଖଣ୍ଡେ ପିନ୍ଧିକି ବସିକି ପାଠ ପଢ଼ଉଥିବ। ଝିଅମାନଙ୍କୁ ମୋର ସବୁ ଜଙ୍ଘ ଚିପି ଦିଅ, ଝିଅମାନେ ସବୁ ତାର ଜଙ୍ଘ ଚିପିବେ। ଝିଅମାନଙ୍କୁ ମୋତେ ଗୋଟେ ପପି ଦେଲ, ଝିଅମାନେ ସବୁ ତାକୁ ଗୋଟେ ପପି ଦେଲେ ଟ୍ୟୁସନ୍ ସାରଙ୍କର ପାଠପଢ଼ା ଷ୍ଟାର୍ଟ ହେବ। ମୁଁ ଏଇଭଳିଆ ଗୋଟେ ଟ୍ୟୁସନ୍ ମାଷ୍ଟର ସେଇ ଘରେ ପ୍ରଥମ ଦେଖିଲି। ମୁଁ ବି +3 ପାଠ ପଢ଼ିକି ଯାଇଥିଲି ସେଇ ଘରକୁ ବାହା ହେଇକିରି, କିନ୍ତୁ ମୁଁ ଏଇଭଳିଆ ଗୋଟେ ଟ୍ୟୁସନ୍ ମାଷ୍ଟର ସେଇ ଘରେ ପ୍ରଥମ ଦେଖିଲି। ଖରାବେଳ ହେଲେ ସାନ ଭଉଣୀକି କୁଣ୍ଢେଇକି ଧରିକି ଶୋଇବ, ନହେଲେ ତାକୁ ନିଦ ହୁଏନି। ଏଇଟା ହେଲା ସାନ ପୁଅର କ୍ୟାରେକ୍ଟର। ଆଉ ବାହାରେ ପର ନାରୀ ସାଙ୍ଗରେ ସବୁବେଳେ ସେ ରିଲେସନସିପ୍ରେ ହିଁ ଥିବ। ଏଇଟା ହେଲା ସାନ ପୁଅର କ୍ୟାରେକ୍ଟର। ସେ ଘର ବଡ଼ ଝିଅ। ବଡ଼ ଝିଅ ନବମ ଫେଲ୍। 100 ଟୋକା ସାଙ୍ଗରେ ରିଲେସନସିପ୍ ରଖି ରଖି, 100 ଛୁଆ ନଷ୍ଟ କରି କରି 35 ବର୍ଷରେ ବାହା ହେଇକିରି ଗଲା। ବାହାଘର ପରେ ଶାଶୁଘରୁ ସବୁ ସମ୍ପର୍କ କାଟିଦେଲା। ଖାଲି ତା ପୁଅ ସ୍ୱାମୀ, ଖାଲି ତା ବାପ ଘର। ଦିନକୁ 100 ଥର ଘଣ୍ଟିକିଆ ଫୋନ୍ଟେ ଲଗେଇକି ବସିଥିବ, କିନ୍ତୁ ଶାଶୁଘର କାହାକୁ ସେ ଦୁଆର ମଡ଼େଇ ଦେଉନି। ଆଉ ବୁଲି ବୁଲି ଭାଉଜମାନଙ୍କ ନାଁରେ କିନ୍ତୁ ଚୁଗୁଲି କରୁଥିବ। ସେ ଘର ବଡ଼ ଜୋଇଁ, ଯିଏକି ଶାଳୀ ସାଙ୍ଗେ ରିଲେସନସିପ୍ ରଖିବ, ବନାରସୀ ପାଟ ଆଣିକି ଦେବ। ଶଳା ଭାଉଜ ସାଙ୍ଗେ ରିଲେସନସିପ୍ ରଖିବ, ବନାରସୀ ପାଟ ଆଣିକି ଦେବ। ଶାଶୁକୁ ସମ୍ବଲପୁରୀ ଲୁଗା ଆଣିକି ଦେବ। ଅଭଡ଼ା ବେଗ ବେଗ, ମିଠା ପ୍ୟାକେଟ ପ୍ୟାକେଟ ଆଣିକି ଦେବ। କେକ୍ ଗୋଟେ ଗୋଟେ ଆଣିକି ଦେବ। ସାନ ଶଳାର ସବୁତକ ଟଙ୍କାକୁ ସିଏ ତାର ଖାଇ ଦେଇକି ବସିଛି। ନିଜ ଜାଗା ଶୁଭ ଦେଲା। ତା ନିଜ ବାପଘର କାହାକୁ ଡାକିଲାନି। ନିଜ ବାପା ମାଙ୍କୁ ତ ଗଡ଼େଇକି ମାରିଦେଲା। ପାଞ୍ଚ ଭାଇ ଭଉଣୀ କାହା ସାଙ୍ଗେ ତାର ପଡ଼ୁନି। କେବଳ ସ୍ତ୍ରୀ କଥାରେ, ଶ୍ୱଶୁର କଥାରେ ସେ ଉଠୁ ବସ ହେଉଛି। ଚୈତି ମାସରେ ଗୋଟେ ଫିଷ୍ଟ ଦବ। ତା ବାପ ଘର କାହାକୁ ଡାକିବନି, ଶ୍ୱଶୁର ଘରକୁ ଧରିକିରି ଫିଷ୍ଟ ଦବ। ଏଇଟା ହେଲା ବଡ଼ ଜୋଇଁର କ୍ୟାରେକ୍ଟର। ସାନ ଜୋଇଁ, ସାନ ଝିଅ, ସେ ଘର ସାନ ଝିଅ, ତାର ତା ବାପା ମା ସାଙ୍ଗରେ ପଡ଼େନି, ବଡ଼ ଭାଇ ଭଉଣୀ ସାଙ୍ଗରେ ବି ପଡ଼େନି। ସିଏ କେବଳ ତାର ବଡ଼ ଜୋଇଁଟାକୁ ଧରିକି ବସିଛି, ସାନ ଭାଇଟାକୁ ଧରିକି ବସିଛି। ବଡ଼ ଜୋଇଁ ସାଙ୍ଗେ ରିଲେସନସିପ୍ ରଖିଦେବ, ରଖିଦେଇ ଗୋଟେ ବନାରସୀ ପାଟ ଝଡ଼େଇ ଦେବ। ସାନ ଭାଇ କୁଣ୍ଢେଇକି ଧରିକି ଶୋଇପଡ଼ିବ। ସାନ ଭାଇ ପାଖରୁ ଟଙ୍କା ଧରିକି ପଳେଇବ। ଆଉ ଭାଇ ଭାଉଜକୁ ଗୋଟେ ଘରେ ଅଲଗା କରିକି ରଖିବ। ଶାଶୁ ଘରକୁ ତ ବାହା ହେଇକିରି ଗଲା। ଶାଶୁ ଘରେ ତାର ଗୋଟେ ନଣନ୍ଦ, ଗୋଟେ ଝିଅ ଥିଲେ। ପାଗେଲାଣୀ ନଣନ୍ଦ, ଗୋଟେ ଝିଅଟେ ଥିଲେ। ସେ ପାଗେଲାଣୀ ନଣନ୍ଦର ଶାଶୁଘର ନାଁରେ କେସ୍ ଉପରେ କେସ୍ କରି କରି କରି, ସେ ଭାଣିଜିକି ବାଡ଼ିଆ ପିଟା କରି, ଖାଇବାକୁ ପିଇବାକୁ ନ ଦେଇ ଏମିତି କଲବଲ କଲା ଯେ ସେ ଭାଣିଜୀ, ଯିଏ ବାପ ମୁହଁ ବି ଦେଖିନଥିଲା, ସିଏ କୋର୍ଟରେ କହିଲା, ଏଇଭଳିଆ ମାମାଇ ପାଖରେ ମୁଁ ରହିବିନି, ମୁଁ ମୋ ବାପ ପାଖରେ ଯାଇକି ରହିବି। ତ ସେ ଭାଣିଜୀ ପଳେଇଲା, ତା ବାପ ପାଖରେ ରହିଲା। ଭାଣିଜୀକି ଝୁରି ଝୁରି ସେ ପାଗଳାଣୀ ନଣନ୍ଦ ମରିଗଲା। ଶାଶୁ ଶ୍ୱଶୁର ତ ପାଟି ଖୋଲି ପାରୁନାହାନ୍ତି ବୋହୂ ଆଗରେ, ଏମିତି ସେ ଡରେଇକି ରଖିଛି। ସାନ ଜଇଁ, ସିଏ ସ୍ତ୍ରୀ କଥାରେ, ଶ୍ୱଶୁର କଥାରେ ଉଠୁ ବସ ହେଉଛି। ମୋ ପୁଅ ସ୍କୁଲକୁ ଏବେ ଟିଚର ହେଇକି ଆସିଛି। ଜି ଜାନ୍ ଲଗେଇ ଲାଗି ପଡ଼ିଛି ମୋ ପୁଅଟାକୁ ନେଇଯିବା ପାଇଁ। ଏଇଟା ହେଉଛି ତାଙ୍କ ଘରର ଜଣ ଜଣଙ୍କର କ୍ୟାରେକ୍ଟର। ଘର ଖାନଦାନ ତ ଚୋରି କରୁଛନ୍ତି, ଗୁଣି କରୁଛନ୍ତି, ଦେହ ବେପାର କରୁଛନ୍ତି। ସବୁତକ ଗୋଟେ ଗୋଟେ ହେଉଛନ୍ତି ଚୋର, ଗୁଣିଆ, ହିଷ୍ଟ୍ରିଆ ଖାନଦାନ। ପୁଅକୁ ନେଇକି ଗଲେ ଚୋରି କରିବା, ଗୁଣି କରିବା, ଦେହ ବେପାର କରିବା ଶିଖେଇବେ। ସେଇଥିପାଇଁ ଜି ଜାନ୍ ଲଗେଇ ଲାଗି ପଡ଼ିଛନ୍ତି, ପୁଅଟା ଆମେ ନେଇଯିବ। ସବୁଦିନ ମୋ ଫେସବୁକରେ ଫେକ୍ ଆଇଡ଼ି ଖୋଲି ଦେଉଛି। ମୋତେ ଯେଚ୍ଛା ତା ଗାଳି ମନ୍ଦ କରୁଛି। ଆମ ସାହିରେ ଆସି ବୁଲି ବୁଲି ଲୋକମାନଙ୍କ ଆଗରେ ଆମକୁ ବୁଲି ବୁଲି ବଦନାମ କରୁଛି। ଏହି କାମ ସିଏ କରୁଛି। ଗୁଣି କରି କରି ଆମ ଘରୁ ଜଣ ଜଣଙ୍କୁ ମେଡ଼ିକାଲ ପଠଉଛି, କେମିତି ପୁଅଟା ତାକୁ ମୁଁ ଦେଇଦେବି। ବାପ ପୁଅ ତିନି ଜଣ ଯାକ ତ ରୋଜଗାର କରି କିଛି କରିନାହାନ୍ତି। ସବୁ ଗୁଣି କରି, ଗୁଣ୍ଡାଗିରି କରି ସବୁ ଛଡ଼େଇକି ଆଣିକି ଧରିକି ବସିଛନ୍ତି। ସେ ଘର ଦ୍ୱାର, ଜମି ବାଡ଼ି ସବୁ ଧରିକି ଆଣିକି ବସିଛନ୍ତି। ଟଙ୍କା ରଖିନାହାନ୍ତି କି ସୁନା ରଖିନାହାନ୍ତି। ମୁଁ ଯେତିକି ନେଇକି ଯାଇଥିଲି, ସେତିକି ବି ସେ ଘରେ କରିକି ରଖିନାହାନ୍ତି। ଖାଲି କେମିତି ଗୁଣି କରୁ, ଗୁଣ୍ଡାଗିରି କରୁ, କେମିତି କାହା ପାଖରୁ ଛଡ଼େଇକି ଆଣି ଖାଇ ଖାଲି ଖାଲି ବଡ଼ ଲୋକ ଦେଖେଇ ହବୁ ସମସ୍ତଙ୍କ ଆଗରେ, ଆମଠୁ ବଡ଼ ଲୋକ ଆଉ କେହି ନାହାନ୍ତି। କିନ୍ତୁ ଘର ଭିତରେ କିନ୍ତୁ ଯୋଡ଼ାକ ପୁଅ ରାତି ପାଇଲେ ବଡ଼ ଜୋଇଁ ପାଖରେ ଯାଇ 5,000, 10,000 ଟଙ୍କା ପାଇଁ ହାତ ପତ ପୋତ ତାଙ୍କ ଦିନ ଯାଉଥିବ। ଏଥିରେ ଆମେ ସବୁ ବଡ଼ ଲୋକ। ଦେହରେ କିନ୍ତୁ ସୁନା ଖଣ୍ଡେ ନାହିଁ କି ରୂପା ଖଣ୍ଡେ ନାହିଁ। ମୋର ସବୁତକ ସୁନା ଗହଣା, ଟଙ୍କା, ବାସନ କୁସନ ସବୁ ସେମାନେ ଖାଇକି ବସିଲେ। କଥା କଥାରେ କହିବେ କ'ଣ ନା, ବାପା ମା ଛୋଟ ଲୋକ, କିଛି ଦେଇନାହାନ୍ତି। ସେଇ ଛୋଟ ଲୋକ ବାପା ମାର ଟଙ୍କା, ସୁନା, ବାସନ କୁସନ ଫେରାଇବା ପାଇଁ ବି ତାଙ୍କର ଔକାତ ନାହିଁ। ସବୁ ଖାଇ ଦେଇକି ବସିଛନ୍ତି। ଏମାନେ ହେଲେ ସବୁ ଗୋଟେ ଗୋଟେ ବଡ଼ ଲୋକ। ଏମାନଙ୍କ ପାଖରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି, କିନ୍ତୁ ଆମ ପାଖରେ କିଛି ନାହିଁ।